ଏ ଘାଟ ବନ୍ଦ ହେଇଯାଇଛି। ଏ ଘାଟ ଗତ ବର୍ଷ, ଚୁପ, କଥାବାର୍ତ୍ତା ଜଣେ କର। ସସ୍ମିତା ନାୟକ, ୱାର୍ଡ ନମ୍ବର 10 ନମ୍ବର। ଏଇ ଗାଁରେ ଯେଉଁ ବାଲିଘାଟ ଚାଲୁଛି ଆଉ ଛୁଆମାନେ ସ୍କୁଲ ବନ୍ଦ ହେଇଯାଉଛି, କୁମାର ସାହି ଛୁଆ ଆସୁନାହାନ୍ତି ସ୍କୁଲ। ଆଉ ବାଲିଗାଡ଼ି ଚାଲିବାରୁ ଛୁଆମାନେ ପୁଲ ତଳେ ଖସି ପଡୁଛନ୍ତି ଆଉ ପୋଖରୀ ହୁଡ଼ାକୁ ଡେଇଁ ପଡୁଛନ୍ତି। ଏତିକି ଆମେ ଚାହୁଁଛୁ ଯେ ଏଇ ବାଲିଘାଟଟା ବନ୍ଦ ହଉ ଆଉ ଗାଁ ମାନେ ଛୁଆମାନେ ସୁରକ୍ଷିତ ରଖନ୍ତୁ। କେତେ ଗାଡି ଯାଉଛି ଦିନକୁ? 15, 10, 20, 15ଟା ଏଇଭଳିଆ ଆଉ। ଡେଲି? ହଁ। କେତେବେଳେ ଯାଉଛି? ସକାଳୁ ରାତି ଏମିତି ଲୋଡ ହଉଛନ୍ତି। ନରୋତ୍ତମ ସାହୁ। କଣ ହେଇଛି ଆଜ୍ଞା, ଯୋଉ ବାଲି ଗାଡି ଅଟକେଇଛନ୍ତି ଆପଣ କଣ? ବାଲି ଗାଡି ଅଟକେଇ ନାହାନ୍ତି। ବାଲି ଗାଡି 3-4 ଦିନ ହେଲା ଚାଲିଛି ଯେ ରାସ୍ତା ସିଏ ପ୍ରଥମେ ବିରୋଧ କରିଛନ୍ତି ଯେ ତମେ ଏ ବାଟେ ବାଲି ନିଅ ନାହିଁ, ତମର ଯଦି ବାଲି ନବ ତାହେଲେ ସେ ଅନ୍ୟ କୋଉ ବାଟେ ନିଅ। ଏମାନେ କହିଛନ୍ତି ଯେ ଏମାନେ କଣ କରିଛନ୍ତି ନା ତାଙ୍କର ମାଲିକ ମାନେ କଣ ତାଙ୍କ ସହିତ କଥା ହେଇକିରି ସେ ତାଙ୍କର କେତେ ପଇସା ନା ମୁଁ କହିପାରିବିନି ସଠିକଟା, କେତେ ପଇସା ନା ଦେଇକି ଟ୍ରିପ୍ ପିଛା ସେ ତାଙ୍କର ଇଏ ସରକାର ତ ବାଲି ବନ୍ଦ କରିଛନ୍ତି, ରାଜସ୍ୱ ହାନି ହଉଛି ବୋଲି ବନ୍ଦ କରିଛନ୍ତି ବାଲି। ଆପଣ ବାଲି କେମିତି ଚଲାଉଛନ୍ତି? କଣ ବାଲି ଲିଜ୍ ନେଇଛନ୍ତି ଗାଡି? ନାଇଁ ନାଇଁ, ଲିଜ୍ ନାହିଁ, ଲିଜ୍ ନାହିଁ। ଆଉ ସେମିତି ଏ ଘାଟ କଣ ଲିଜ୍ ନିଆ ହେଇଛି ଆଜ୍ଞା? ଏ ଘାଟ ତ ଚାଲିଛି, ଚାଲିଛି ବାଲି, କାଲି ଚାଲିଛି ବାଲି। କାଇଁ ଏ ଘାଟ କଣ ଲିଜ୍ ନିଆ ହେଇଛି କି କହୁନାହାନ୍ତି? ଆପଣ ତ କହୁଛନ୍ତି ବାଲିଘାଟ ବିନା ଲିଜରେ ଆପଣ ଚଲାଉଛନ୍ତି। ହଁ, ବାଲି ଆଗରୁ ଚାଲିଛି ନା, ଆଉ ଏ ଘାଟ ବି ଚାଲିଛି। ଏ ଘାଟ ଆଜି ଏ ଘାଟ ବନ୍ଦ ହେଇଯାଇଛି। ଏ ଘାଟ ବନ୍ଦ ହେଇଯାଇଛି। ଏ ଘାଟ ଗତ ବର୍ଷ, ଚୁପ, କଥାବାର୍ତ୍ତା ଜଣେ କର। ହଁ, ଇଏ ଏ ଘାଟ ବନ୍ଦ ଥିଲା କିନ୍ତୁ କାଲି ପାଖରୁ ଚାଲିଛି ତାଙ୍କର 5 ଆଁ? କାଲି କୋଉଠିକି ଯାଇଛି ମୁଁ କେମିତି ଜାଣିନି କୋଉଠିକି ଯାଇଛି। ଯୋଉ ଗୋଟେ ହଉ 3ଟା ହଉ 4ଟା ହଉ, 3ଟା ହଉ 4ଟା ହଉ ଯାଇଛି କାଲି। ହେଁ? ନା ନା, ସେଟା କିଏ କହିବ? ଛୋଟ ଛୁଆ ସ୍କୁଲ ଯାଉଛନ୍ତି ଆଜ୍ଞା? ଆଜ୍ଞା। ହଁ ଆଜ୍ଞା। ରାସ୍ତାରେ ଗାଡି ଯାଉଛି, ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ବିପଦ। ଆମେ ତ 9ଟା ଠୁ ବନ୍ଦ, 9ଟା ଠୁ ବନ୍ଦ ଆଜ୍ଞା। ଦାୟୀ କିଏ ହବ? 9ଟା ଠୁ ବନ୍ଦ। ଯଦି ଛୁଆଙ୍କର ଜୀବନ ଗଲା ବାଲିଗାଡିରେ ଦାୟୀ କିଏ ହବ? ନାଇଁ ନାଇଁ, ନ ଚୋରା ସ୍କୁଲ ବାଲିଗାଡି ଆପଣ ଚଲାଉଛନ୍ତି। ସ୍କୁଲ ଟାଇମରେ 9ଟା ଠେ 9ଟା ଠି ଏପଟେ ବି ଗାଡି ଚାଲିଲେ ବି 9ଟା ବେଳେ ବନ୍ଦ ହୁଏ, ସେପଟେ ବି ଗାଡି ଚାଲିଲେ ବି 9ଟା ବେଳେ ବନ୍ଦ ହୁଏ। ଯଦି କାଲି କାହାର ଚୋରା ବାଲିଗାଡିରେ ଜୀବନ ଗଲା ତାହେଲେ ଦାୟୀ କିଏ ହବ? ସେଟା ଆଉ ସେଟା ଅକସ୍ମାତ ଦୁର୍ଘଟଣାକୁ ଆଉ ଆମେ ଆଉ କିଛି କହିପାରିବୁ କି? ବାଲିଘାଟ ଚଲାଉଛନ୍ତି ବେଆଇନ ବାଲିଘାଟ ଚଲାଉଛନ୍ତି। ବାଲିଘାଟ ଚଲଉଛନ୍ତି କେମିତି? ଆଉ ଆପଣ ତ ନିଜେ କହୁଛନ୍ତି ହଁ ଚଲଉଛୁ ଆମେ। ଆମେ କହିଲି ପା 4 ଦିନ ହେଲା ଯାଉଛି। ବାଲିଘାଟ ତ ପଡିଥିଲା ପଡିଆ ପଡିକି। ମୋ ନାଁ ବାବାଚରଣ ନାୟକ, ବୋଇରାମଣି। କଣ ହେଇଛି ଯୋଉ ଗାଡି ଅଟକେଇଛି? ଗାଡି ଅଟକେଇଛୁ କେବଳ କୋଡପଡା ପଞ୍ଚାୟତ ବେଲଡାଇ ଘାଟରୁ ବାଲି ଉଠୁଛି। ବାଲି ଉଠିବା ଫଳରେ ଆମ ରାସ୍ତା ନଷ୍ଟ ହଉଛି। ଆମ ଶିଶୁ ବାଟିକା ଛୁଆ କିମ୍ବା ଅଙ୍ଗନବାଡି ଛୁଆ କି ଆମ ସ୍କୁଲ ଛୁଆ ସ୍କୁଲ ଯିବାରେ ଅସୁବିଧା ହଉଛନ୍ତି। ଆଉ ଯେତେ ମନା କଲେ ବି ଟ୍ରାକ୍ଟର ବାଲା ମାନୁନାହାନ୍ତି, ସେ ଜବରଦସ୍ତ ହ୍ୟାଙ୍ଗାମି କରିକି ପଶୁଛନ୍ତି। ଆମେ ଚାହୁଁଛୁ ଆମ ବାଲିଘାଟ ଟୋଟାଲ ବନ୍ଦ ହଉ, ଆମ ରାସ୍ତାରେ ଯେମିତି ସୁରକ୍ଷିତ ରହିବ। ବାଲି ଲିଜ୍ ନାହିଁ? ବାଲି ଲିଜ୍ ନାହିଁ, ବେଗ ଲିଜରେ ବାଲିଘାଟ ଚାଲିଛି। ଦେବରା ହେମ୍ବ୍ରମ। ହଁ, ଏ ଗାଡି କୁଆଡେ ନେଇଯାଉଛି? ଆଜ୍ଞା? କୋଉଠି ନେଇଯାଉଛି? ଏଇଟା ଯାଉଛି ବଂଶଗଡ଼, ଟିପି ନାହିଁ। ଚୋରା ବାଲି ନେଇକି ଯାଉଛି? ଚୋରା ଏଇ ଗାଁ ଲୋକ ତାଙ୍କର ଲୋଡ କରିକି ଦଉଛନ୍ତି। ଆଉ କୋଉ ଗାଁ ଲୋକ? ଖଣ୍ଡିବାଡ଼ି ଲୋକ। ଆଉ ତାଙ୍କୁ ଡାକୁନ, ଏମାନେ ଗାଡି ଅଟକେଇଛନ୍ତି। ଗାଁ ଲୋକ ତ ଗାଡି ଅଟକେଇଛନ୍ତି, କିଏ ତମକୁ ଲୋଡ ଦଉଛି? ସେପଟରେ ଅଛନ୍ତି ସେ ଉପର ଘାଟ ଉପର। ମାଲିକ କିଏ? ମାଲିକ ଅଭୟ ସାହାଣୀ। କଣ? ଅଭୟ ସାହାଣୀ। କୋଉଠି ଘର? ବାଉଁଶଗଡ଼।